ଶୁଭ ସକାଳ ସାଙ୍ଗମାନେ, ସକାଳୁ ଉଠି ସବୁ କାମ ସାରି ଚା ଫା ଖାଇ ସାରି ସାଇନା ସିଲାଇନ କଦା ମୁଁ ଢିଅ ଉପରେ ଛିଡ଼ା ହୋଇ କ'ଣ କରୁଛନ୍ତି, ତା ମାଆ ବି ସେଠି ଅଛନ୍ତି। ତାପରେ ମୁଁ ସାଇନା ସିଲାଇନ, ସାଇନା ପଳେଇଲା ସ୍କୁଲ, ଶ୍ରେୟାନ ବି ପଳେଇଲା ଅଙ୍ଗନବାଡ଼ି, ଘର ପୁରା ଫାଙ୍କା ହୋଇଗଲା, ସମସ୍ତେ ତା ବାବା ବି ପଳେଇଛନ୍ତି କାଲି। ଆଉ ହେଉଛି ତାପରେ ମୋ ଆମ ବାପା ଆଜି ଆମର ଗୋଟେ ଗଛରେ କଦଳୀ ହୋଇଥିଲା, ଗୋଟେ କଦଳୀ ଗଛ ହାଣିକି ଆଜି ମଞ୍ଜା ଆଣିଥିଲେ, ମୁଁ ବସି ମଞ୍ଜା ବସି କାଟିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ କଦଳୀ ଗଛ, କଦଳୀ ଗଛ ମାନେ ହେଲେ କଦଳୀ ପତ୍ର ବି ପୂଜା ସବୁ କାମରେ ଲାଗିଥାଏ, ପତ୍ରରେ ବି ଆମେ ଖାଇଥାଉ କଦଳୀ, ମାନେ କଦଳୀ ତା'ର ଫୁଲକୁ ବି ଭଣ୍ଡା ସେଟା ବି ଆମେ ତରକାରୀ କରି ଖାଇଥାଉ, ଫେରେ କଦଳୀ କି ଖାଇଥାଉ, ଫେରେ ତା ଗଛ ମଞ୍ଜା ମଞ୍ଜା ବି ଖାଇଥାଉ, ମାନେ ସେ ଗଛ ଏତେ ମାନେ ଇଏ, ତା'ର କୌଣସି ଜିନିଷ ନଷ୍ଟ ହୁଏନି, ସବୁଠାରେ କାମରେ ଲାଗିଥାଏ। ମୁଁ ମଞ୍ଜା ବସି ମୁଁ କାଟିଲି, ମଞ୍ଜା ଦିନ ଖାଲି ସୂତା ବାହାରୁଛି, ଏ ଛୋଟ ପରେ ଯେତେବେଳେ ମୋ ବୋଉ କାଟେ ମୁଁ ଖାଲି କହେ ସୂତା କେମିତି ହାତରେ ଗୁଡ଼େଇବୁ, ମୁଁ ବି ହାତରେ ଗୁଡ଼େଇବି, ଆଉ ଏଇନା ସେ ସୂତା ବାହାରୁଛି, ମାନେ କେମିତି ଶୀଘ୍ର କାଟିକି ରୋଷେଇ କରିବୁ, ତ ଡେରି ହେଲାଣି। ଆଉ ସେ ହେଉଛି ଖାଲି ସୂତା ବାହାରୁଛି, ବିରକ୍ତ ଲାଗୁଛି, ସୂତା ଗୁଡ଼ା କାହିଁ ଏତେ ବାହାରୁଛି, କେତେ ବାହାରୁଛି ଦେଖୁନାହାନ୍ତି, ଯେତେ ଥରେ ଟିକେ ଆଣିଲେ ବି ସେ ସୂତା ବାହାରୁଛି। କେମିତି ଶୀଘ୍ର କାଟିକି ରୋଷେଇ କରିବୁ ନା, ସେ ସୂତା ଖାଲି ବାହାରୁଛି, ପ୍ରବଳ ଗରମ ବି ହେଉଛି। ମଞ୍ଜା କଟା ସରିଲା, ସେପରେ ଚୁଲି ପାଖକୁ ପଳେଇଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରସ୍ତୁତ ହୋଇଗଲା ମଞ୍ଜାରାଇ, ମୁଁ ଯାଉଛି ଭାତ ନେଇକି ମୋ ବାପା ବୋଉଙ୍କୁ ଦେଇକି ମୁଁ ଖାଇବି, ଆଉ ଆପଣମାନେ ବି ଏମିତି ମଞ୍ଜାରାଇ କରି ଖାଆନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।